ये माटी सुबह तटी आएगी ना तारे से भी मुंबई ना चित्रिता
ଚାହୁଁଛି ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି ଝିଅର ଇଚ୍ଛା ଅଛି ଇଚ୍ଛା ଅଛି ଇଚ୍ଛା ଅଛି ହେଲେ ନାଇଁ ନାଇଁ କରୁଛି ଝିଅର ଇଚ୍ଛା ଅଛି ଇଚ୍ଛା ଅଛି ଇଚ୍ଛା ଅଛି ହେଲେ ନାଇଁ ନାଇଁ କରୁଛି ଭାଇ এটা এতে কষ্ট কাইকি This question is very difficult. ডিফিকাল্ট ନାହିଁ କରି ହବ ମୁଁ କରିଛି ଜାଗା ନାହିଁ